ଅଯୋଧ୍ୟାର ନୂତନ ମନ୍ଦିରରେ ଶୋଭା ପାଇବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସମସ୍ତ ଲୀଳା। ସେଥିପାଇଁ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ଏଠାରେ ପ୍ରଭୁ ଶ୍ରୀରାମଙ୍କ ସମସ୍ତ ଲୀଳା ଏଠାରେ ବିଗ୍ରହ ସବୁ ପ୍ରସ୍ତୁତ କରାଯାଉଛି ଏବଂ ନୂଆ ମନ୍ଦିରରେ ଏସବୁ ସ୍ଥାପନ କରାଯିବ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଏଠି ଯଜ୍ଞ କରାଯାଉଛି, ପୁତ୍ରେଷ୍ଟି ଯଜ୍ଞ, କିଭଳି ଭାବେ ଦଶରଥ ଯଜ୍ଞ କରୁଛନ୍ତି ପୁତ୍ର ଲାଭ କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ପୁତ୍ର ଲାଭ ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏ ଚିତ୍ର ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବେ କିଭଳି ଭାବେ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଛି ମୂର୍ତ୍ତି ଗୁଡ଼ିକ। ନୂତନ ରାମ ମନ୍ଦିରରେ ସମସ୍ତ ଲୀଳା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଠାରେ ବ୍ୟବହାର କରାଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା କୌଶଲ୍ୟାଙ୍କ ପାଖରେ ବସିଛନ୍ତି। ଇଏ ଚିତ୍ର ଯେତେବେଳେ କି ନୂତନ ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିର ପରିସର ଭିତରେ ଅନେକ ସ୍ଥାନରେ ଏଇ ନୂତନ ମୂର୍ତ୍ତିମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଲୀଳା ସବୁ ବ୍ୟବହାର କରାଯିବ, ସ୍ଥାପନ କରାଯିବ। ସମସ୍ତେ ଏ ଚିତ୍ର ବର୍ତ୍ତମାନ ସମୟରେ ଯେହେତୁ ତିଆରି ଚାଲିଛି, ତା'ର ହୁଏତ ଅଧିକା କିଛି ଡେଭଲପମେଣ୍ଟ ହେବ ବା କଲର୍ ହେଇନି, ଆହୁରି କିଛି କାମ ବାକି ଅଛି, କିନ୍ତୁ ଆମେ ଦେଖେଇଛୁ ଯେ ଏ ଚିତ୍ର ଆଗାମୀ ସମୟରେ ନୂତନ ମନ୍ଦିରରେ ବ୍ୟବହାର ହେବ। ଏପଟରେ କିଭଳି ଭାବେ ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାକ୍ଟିସ୍ କରୁଛନ୍ତି, ତୀର ମରା ପ୍ରାକ୍ଟିସ୍ କରୁଛନ୍ତି। ଏପଟରେ ରାମ ଲକ୍ଷ୍ମଣ ଅସୁରକୁ ମଧ୍ୟ ମାରୁଛନ୍ତି, ଏପଟରେ ମଧ୍ୟ ଏକ ଅସୁରକୁ ମାରୁଥିବାର ଚିତ୍ର ଦେଖାଯାଉଛି। ରାମ ଲକ୍ଷ୍ମଣ ଏବଂ ତାଙ୍କର ସାଥୀ ସେପଟରେ ଖେଳୁଥିବାର ମଧ୍ୟ ଗୋଟେ ଚିତ୍ର ଦେଖାଯାଉଛି। ଏବଂ ଏପଟରେ ଯଦି ଦେଖିବା ତାହେଲେ ରାମ ଲକ୍ଷ୍ମଣ ଆଉ ଗୁରୁ ବଶିଷ୍ଠଙ୍କ ସହିତ ଥିବାର ଗୋଟେ ଚିତ୍ର ରହୁଛି। ଏପଟରେ ରହୁଛି ଯେ ଗୁରୁ ବଶିଷ୍ଠଙ୍କ ସହିତ ଯେତେବେଳେ କି ହଳ କରୁଥିବା ସମୟରେ ମାତା ଜାନକୀଙ୍କୁ ଯେଉଁ ପାଇବାର ଯେଉଁ ରାମାୟଣରେ ଲୀଳା ଅଛି ତାକୁ ମଧ୍ୟ ଏ ଚିତ୍ରରେ ଦେଖାଯାଇଛି। ଏବଂ ରାମ ଲକ୍ଷ୍ମଣ ଯେତେବେଳେ ଅଯୋଧ୍ୟାରୁ ବାହାରିକି ଯାଉଛନ୍ତି ସେ ଚିତ୍ର ଏଠି ଦେଖାଯାଉଛି, ଯେ ରାମ ଲକ୍ଷ୍ମଣ କିଭଳି ଭାବେ ଅଯୋଧ୍ୟାରେ ବାହାରିକି ବନବାସ ଅଭିମୁଖେ ଯାଉଛି। ଏପଟରେ ଗୋଟେ ବି ଚିତ୍ର ରହିଛି ଯେ ରାବଣର ଚିତ୍ର ରହିଛି, ଦଶମୁଣ୍ଡ ରାବଣ, ଏବଂ ସାଇଡ଼ରେ ବିଭୀଷଣର ବି ଅଛନ୍ତି, ଏବଂ ରାବଣ ଦରବାରର ଚିତ୍ର ବୋଧେ ହୁଏତ ଏ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ରାମ ଲକ୍ଷ୍ମଣ ଯେତେବେଳେ ଗୁରୁଙ୍କ ପାଖରେ ଅଛନ୍ତି ଏଇଟା ହୁଏତ ସ୍ୱୟମ୍ବରର ସମୟ, ସେଇ ସମୟର ଚିତ୍ର ଏଇଟା ତିଆରି କରାଯାଇଛି। ଏବଂ ଆଉ ଏକ ଚିତ୍ର ଯେଉଁ ଦେଖୁଛନ୍ତି ଭଗବାନ ଶ୍ରୀ ରାମଚନ୍ଦ୍ର ମାତାଙ୍କ ଅନୁମତି ନେଇ ସେତେବେଳେ ବନବାସ ଯାଉଛନ୍ତି, ଆଉ ସେଥିରେ ପାଖରେ ଦଶରଥ ଅଛନ୍ତି ଯିଏକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ବାପା। ଏବଂ ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ପ୍ରଭୁ ରାମଚନ୍ଦ୍ରଙ୍କ ଲୀଳା କିଭଳି ଭାବେ ନୂତନ ମନ୍ଦିରରେ ସ୍ପଷ୍ଟ ରହୁଛି। ଏହି ଚିତ୍ର ହିଁ ଦେଖିପାରୁଛନ୍ତି ଯେଉଁଟା ଇଏ ହିଁ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତାଙ୍କ ଅନୁମତି ନେଇ କିଭଳି ଭାବେ ଯାଉଛନ୍ତି। ତେଣୁ ଆପଣ ଦେଖୁଥିଲେ କିଭଳି ଭାବେ ନୂଆ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅନେକ ଲୀଳା ସ୍ଥାପନ କରାଯିବ ମୂର୍ତ୍ତି ମାଧ୍ୟମରେ। ସେ ସବୁ ରାମଭକ୍ତ ଦେଖି ନିଶ୍ଚିନ୍ତ ଭାବେ ରାମଭକ୍ତିଙ୍କର ବଢ଼ିବା ଆଶଙ୍କା ରହିବ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ମନୋଜ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।